ଆଜିର 10ଟି ଅନୁଚିନ୍ତା। କେବଳ ଠାକୁର ଘର ଛଡା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ଦୁଆର ମୁହଁରେ ବସାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ ତେବେ ଶୁଭ ଫଳ ମିଳିଥାଏ। ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ଖାଇଲେ ଅନେକ ଉପକାର ମିଳେ। ରାତିରେ ପିତା ଦହି ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହା ଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ କଦାପି ଖାଆନ୍ତୁ ନାହିଁ କି ଶୁଅନ୍ତୁ ନାହିଁ। ରୁମାଲ ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ଯୌବନକୁ ଅଧିକ ଦିନ ବଜାୟ ରଖିବା ପାଇଁ ଗାଜର ଖାଆନ୍ତୁ ଏବଂ ସବୁ ପ୍ରକାର କୋଳି ଖାଆନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମରେ ରଖିଲେ ଶୁଭ ଫଳ ମିଳିଥାଏ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆମ ଭିଡିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।